नमस्कार ओडिशा प्राइम बुलेटिन को स्वागत करछि मु वापी एबे देखिबा संपूर्ण खबर खबर आरंभ करबा गोटे बड़ खबर पुरी जिला कणास थाना अंतर्गत अणाजुड़ी ग्राम रे अभावनीय घटना उक्त ग्राम भागवत नायकंक स्त्रीकर झुलंता मृतदेह उद्धार राति रे सोइथिबा समय रे केही दुर्बृत्त घरे पसी महिला को बलात्कार करबा सह हत्या करथिबा पारिपार्श्विक परिस्थिति रो अनुध्यान करा जाउथिबा बळे घटनास्थल रे कणास पुलिस ओ साइंटिफिक टीम पहुंची शव को जबत करी घटनार तदंत करुछि। आउ थरे कहि रखुछु पुरी जिला कणास थाना अंतर्गत अणाजुड़ी ग्राम रे अभावनीय घटना उक्त ग्राम भागवत नायकंक स्त्रीकर झुलंता मृतदेह उद्धार राति रे सोइथिबा समय रे केही दुर्बृत्त घरे पसी महिला को बलात्कार करबा सह हत्या करथिबा पारिपार्श्विक परिस्थिति रो अनुध्यान करा जाउथिबा बळे घटनास्थल रे कणास पुलिस ओ साइंटिफिक टीम पहुंची शव को जबत करी घटनार तदंत करुछि। ढेंकानाळ छिमिनई पंचायतर अक्रांतिपुर ग्राम एक दंताहत्या आक्रमण में जड़े व्यक्ति गुरुतर हो कटक बड़ डाक्तरखाना चिकित्सित होती गत रात ग्राम श्रीनिवास देहुरी घर सोइथिबा समय एक दंताहत्या घर भांगी घोषरी आनी पेटे दात भूसी देव से गुरुतर आहत होती कटक बड़ डाक्तरखाना पठाई दीजिए। यापर आज सका क्षतिपूरण दाबी ग्रामवासी मैंने 55 नंबर जातीय राजपथ अवरोध करते वन विभाग कर्मचारी पहुंची लोकं बुझासुझा कर केन्दुझर जिला 49 नंबर जातीय राजपथ चेमड़ा निकट में अजना गाड़ी धक्के जन महिला मृत्यु होती उत्त्यक्त लोक रास्तार कर मृत महिला जनक करंजिया निकटस्थ करडिया ग्राम झुन्नु महाराणा बोली जमापड़ी। तेज सूचना अनुजाई आज अपराह बस ओह्ल रास्ता पार हो समय कौन एक अजना गाड़ी झुन्नु को धक्का देवासह चढ़ीजी झुन्नु घटनास्थल में शोचनीय मृत्यु होती दुर्घटना घटाई गाड़ी द्रुत गति में फेरार हो जाए घटनास्थल में उत्त्यक्त लोक मैंने क्षतिपूरण दाबी से रास्ता अवरोध करते खबर पाई तुर्मुंगा पुलिस और भारप्राप्त तहसिलदार पटना विडीओ घटनास्थल में पहुंची उत्त्यक्त लोक बुझासुझा कर समाज रे अवहेलित निष्पेषित असहाय सहायता मोर शरीर रक्त मांस गढ़ा मो माटी जीवन थिला पर्यंत मु लड़िबी मु कोनोसे राजनैतिक दलर नुहे कि मु राजनेता नुहे बोली एभली मत देइछन्ति समाजसेवी तथा किन्नर नेत्री मीरा परिडा। गणेश पूजा अवसर में यूथ ओडिशा और ढियो गाँ युवक संघ आयोजन में राजसुनाखड़ा कलेज सम्मुख में गणेश पूजा मंडप में सभा अनुषित होती एने आयोजित सभा में समाजसेवी श्री अमूल्य सभापत मुख्य अतिथि भाव मीरा परिडा जोग दे आगामी दिन में ब्लड क्यांप आदि समाजसेवामूलक कार्य करने मत प्रकाश पाई। निश्चित रूप से मत बहुत खुशी महसूस होना मो यही गाँव रू जा 25 वर्ष महिला भुवनेश्वर को भुवनेश्वर बाहर थी मो कल्पन बाहर थी कि मो गाँव में बड़ गणेश मूर्ति ही ए रूप से प्रोग्राम हो तो निश्चित रूप से युवक मानक मोर गोटे सन्देश रि केवल पूजा नुहे वर्तमान जो हिसाब से गाँ जो हिसाब से पड़ोसी जो हिसाब से आम ब्लॉक आम तालुका नीड करुच्ची लोक मैंने नीड करुवक मानकर केवल पूजा पूजी न रही पूजा सहित किभली लोक मानकर उन्नति हे केमी ब्लड डोनेसन कैंप करेंगे केमी प्लांटेसन करेंगे केमी सीनियर सिटीजन मान को हेल्प करेंगे यहाँ मोर सन्देश। पोलसरा रे युव बाहिनी मुहिर ओडिशार स्वतंत्र कार्यक्रम अनुषित हो जाए पोलसरा ब्लॉक गोष्ठी उन्नयन अधिकारी शंभुनाथ नंदी उक्त कार्यक्रम को अध्यक्षता करथिबा बळे मुख्य अतिथि भाव पोलसरा विधायक श्रीकांत साहू जोगदे मुहिर मुओा रथ को स्वागत करने विपुल संवर्धना जनईते एपरिकी पोलसरा पूर्त विभाग डाक बंगला ठूँ 1000 ऊर्ध विजु युव बाहिनी एक विराट रैली में बाहरी पोलसरा मुख्य सड़क दे लुणीघाटी खेल पड़िया स्थित आयोजित कार्यक्रम में जोगद समाज जनकल्याण और जनसचेतनता सृष्टि करने उद्देश्य प्रत्येक युवगोष्ठी निजक नियोजित कर प्रकृत हीरो होवार गौरव हासिल करने निहाती जरूरी बोली विधायक श्रीकांत निज वक्तव्य कहते धन्यवाद देवी ओडिशार जनप्रिय मुख्यमंत्री श्रीजुक्त नवीन पट्टनायक महोदय को ओडिशा रे ग्रामांचल रे एवं सहरांचल रे रहुतबा युवक भाई मानको पई
ସାଂସ୍କୃତିକ କାର୍ଯ୍ୟକ୍ରମରେ ହେଉ ସମାଜସେବୀ କାର୍ଯ୍ୟକ୍ରମ ଆଗକୁ ନେବା ପାଇଁ ଯେଉଁ ମୁଁ ହିରୋ ମୋ ଓଡ଼ିଶା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ନିଶ୍ଚିତ ଭାବେ ଆଜି ପୋଲିସରେ ପ୍ରାୟ 1200 ଉର୍ଦ୍ଧ ବିଜୁ ଯୁବ ବାହିନୀର ଯୁବକମାନେ ଆଜି ଯୋଗ ଦେଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ଗ୍ରାମାଞ୍ଚଳରେ ଗରିବ ଜନସାଧାରଣମାନଙ୍କ ସେବାରେ ନିଜକୁ ନିୟୋଜିତ କରିବା ପାଇଁ ଯେଉଁ ପ୍ରଚେଷ୍ଟା ଜାରି ରଖିଛନ୍ତି ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଏବଂ ଆଗାମୀ ଦିନରେ ପୋଲସରାରେ ବିଜୁ ଯୁବ ବାହିନୀ ଗ୍ରାମାଞ୍ଚଳର ଏବଂ NSCର ସବୁ ବର୍ଗର ସବୁ ସାହି ବସ୍ତିରେ ଯାଇ ଲୋକମାନଙ୍କର ସେବା କରିବା ପାଇଁ ଆଜିର ସଭାରେ ତାଙ୍କୁ ଆହ୍ୱାନ ଦିଆଯାଇଛି। ଛାତ୍ରଛାତ୍ରୀ ଦେଶର ଭବିଷ୍ୟତ, ସେମାନଙ୍କର ଉନ୍ନତିରେ ଦେଶର ଉନ୍ନତି, ଏହି ଭବିଷ୍ୟତମାନଙ୍କୁ ଉତ୍ସାହିତ ନିମନ୍ତେ ନୟାଗଡ଼ ଜିଲ୍ଲା ରାଜସୁନାଖଳା ଗଣେଶ ବଜାର କମିଟି ଗଣେଶ ପୂଜା ଅବସରରେ ସମ୍ବର୍ଦ୍ଧନା ଉତ୍ସବ ଆୟୋଜନ କରିଥିଲେ। ଏନେଇ ଆୟୋଜିତ ସଭାରେ ଅଞ୍ଚଳର ବୃଦ୍ଧିଜୀବୀମାନଙ୍କ ଦ୍ୱାରା ସ୍ଥାନୀୟ ଅଞ୍ଚଳର ମେଧାବୀ ଛାତ୍ରଛାତ୍ରୀ ଏବଂ ସର୍ବାଧିକ ନମ୍ବର ରଖିଥିବା ଛାତ୍ରଛାତ୍ରୀମାନଙ୍କୁ ଉତ୍ତରୀୟ ପ୍ରଦାନ ସହ ପୁରସ୍କାର ପ୍ରଦାନ କରାଯାଇଥିଲା। ପ୍ରତ୍ୟେକ ବର୍ଷ ବଜାର କମିଟି ଗଣେଶ ପୂଜା ସମାରୋହରେ ପାଳିତ କରିଥାଏ, ମାତ୍ର ଚଳିତ ବର୍ଷ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ ନିମନ୍ତେ ଏଭଳି ପଦକ୍ଷେପକୁ ସମସ୍ତେ ପସନ୍ଦପୂର୍ବକ ସ୍ୱାଗତ କରିଥିଲେ। ତେବେ ଏଭଳି ପଦକ୍ଷେପ ଆଗାମୀ ଦିନରେ ଜାରି ରହିବ ବୋଲି ଗଣେଶ ବଜାର କମିଟି ତରଫରୁ ସୂଚନା ମିଳିଛି। ସମ୍ବର୍ଦ୍ଧନା ସଭା ସରିବା ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏଧାର ତ ଆମ ଧାରଣାରେ ଏ ବଜାର ନିଶ୍ଚୟ ଆଗକୁ ଅବ୍ୟାହତ ରଖିବ, କିନ୍ତୁ କୁନି ପ୍ରତିଭାମାନଙ୍କର ଆଜିର ଜୀବଜଗତ ପାଇଁ ଏବଂ ଏଇ ଯେଉଁ ସମାଜର ପାଇଁ ଯେଉଁ ଆବଶ୍ୟକତା ଅଛି ତାହାକୁ ଆମେ ଅନୁଭବ କଲୁ। ସେମାନଙ୍କର ଆବଶ୍ୟକ ନିଶ୍ଚିନ୍ତ ଆମ ପାଇଁ ଅଛି, ସେମାନଙ୍କର ପ୍ରତିଭା ଏଇ ସଂସାରରେ କେହି ବୁଝିପାରୁନାହାନ୍ତି, ତେଣୁ ଆମେ ଅନୁଭବ କରିଛୁ ଏ ଗଣେଶ ବଜାର ନିଶ୍ଚିତ ସେମାନଙ୍କର ପ୍ରତିଭା ବୁଝିପାରିଛି। ଗଣେଶ ବଜାର ପ୍ରତିବର୍ଷ ତ ଗଣେଶ ବଜାର ସେମିତି ହୁଏ, କିନ୍ତୁ ଏ ବର୍ଷ ଆମେ ନୂଆକରି ପ୍ରତିଭାକୁ ସମ୍ମାନ ଦେଇଛୁ ଓ ଏଥିରେ ସହଯୋଗ କରିଛନ୍ତି ଆମର MLA ବିଧାୟକ ଗଣେଶ ଜଗଦେବ ଏବଂ ଆମର ପୋଲିସ ପ୍ରଶାସନ ଏବଂ ବଜାରର ସମସ୍ତ ସଭ୍ୟମାନଙ୍କୁ ଆମେ ଆଜି ଏତେ ଦୂର ପାଇଯାଇଛୁ। ଭବିଷ୍ୟତରେ ଆହୁରି ଉନ୍ନତିତର କରିବାକୁ ଆମେ ଚେଷ୍ଟା କରୁଛୁ। ଏସବୁ ଶ୍ରେୟ ଆମ ବଜାର ସଂଘର ସମସ୍ତ କର୍ମକର୍ତ୍ତା ଆଉ ସର୍ବବିଘ୍ନ ବିନାଶକ ଗଣନାୟକଙ୍କ ନିର୍ଦ୍ଦେଶରେ ହିଁ ହେଇଛି। ଯାହା ହଉ, ମୁଁ ବହୁତ ଖୁସି ଯେ ମୋ ପରିଶ୍ରମର ସଠିକ୍ ମୂଲ୍ୟ ଏ ଗଣେଶ ବଜାର ବଣିକ ସଂଘ ଆଜି ଦେଇପାରିଛି, ତେଣୁକରି ମୁଁ ସେଥିପାଇଁ ଗର୍ବିତ ଏ ଗଣେଶ ବଜାର ବଣିକ ସଂଘ ତରଫରୁ। ମୁଁ ବହୁତ ଖୁସି ଅଛି, ମୁଁ ଯୁକ୍ତ ହୋଇ ବିଜ୍ଞାନ ରାଜସୁନାଖଳା କଲେଜରେ ପଢ଼ୁଥିଲି, ସେଠାରେ ମୁଁ ପ୍ରଥମ ଶ୍ରେଣୀରେ ନମ୍ବର ରଖିଥିବାରୁ ଆଜି ଗଣେଶ ବଜାର ବଣିକ ସଂଘ ତରଫରୁ ମୋତେ ଆଜି ସମ୍ବର୍ଦ୍ଧିତ କରାଯାଇଛି। ଏହି ସମ୍ବର୍ଦ୍ଧନା ଉତ୍ସବରେ ମୁଁ ଯୋଗ ଦେଇ ବହୁତ ଖୁସି ଅଛି। ଆମ ଭଳି ଗ୍ରାମାଞ୍ଚଳର ପ୍ରତିଭାମାନଙ୍କୁ ଆଣିକି ଏହି ଷ୍ଟେଜରେ ପ୍ରତିସ୍ଫୁରଣ କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। ମୁଁ ଜଣେ ଶିକ୍ଷୟିତ୍ରୀ ହେବାକୁ ଚାହୁଁଛି, ଯାହାଦ୍ୱାରା ମୁଁ କିଛି ପିଲାଙ୍କୁ ଜ୍ଞାନ ଦେଇପାରିବି। ବିଲରେ କାମ କରୁଥିବା ବେଳେ ବଜ୍ରାଘାତରେ ଜଣେ ଚାଷୀଙ୍କର ମୃତ୍ୟୁ ଘଟିଛି। ବଲାଙ୍ଗୀର ଲୋଇସିଆଁ ବ୍ଲକ ଅନ୍ତର୍ଗତ ବିରକି ଗ୍ରାମର ଚାଷୀ ଉମେଶ ପଟେଲ ନିଜ ବିଲରେ କାମ କରିବାକୁ ଯାଇଥିଲେ ଏବଂ ବିଲରେ କାମ କରୁଥିବା ବେଳେ ବଜ୍ରାଘାତ ହୋଇଥିଲା, ଯେଉଁଥିରେ ଘଟଣାସ୍ଥଳରେ ଉପସ୍ଥିତ ଲୋକେ ତାଙ୍କୁ ସେଠାରେ ଉଦ୍ଧାର କରିଥିଲେ। ବଲାଙ୍ଗୀର ମେଡିକାଲ କଲେଜକୁ ଆଣିଥିବା ବେଳେ ଏଠି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସେପଟେ ବଲାଙ୍ଗୀର ସଦର ପୋଲିସ ପହଞ୍ଚି ଏହାକୁ ନେଇ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିବା ସହ ଶବକୁ ବ୍ୟବଚ୍ଛେଦ କରାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ଅନ୍ୟପଟେ ମୃତ ଚାଷୀଙ୍କ ଆର୍ଥିକ ସ୍ଥିତି ଠିକ୍ ନଥିବା ନେଇ ପରିବାର ଓ ଗ୍ରାମବାସୀ ଚାଷୀଙ୍କ ପରିବାରକୁ କ୍ଷତିପୂରଣ ଦାବି କରିଛନ୍ତି, ଯେଉଁଥିରେ ଏମାନେ ବଲାଙ୍ଗୀର ଜିଲ୍ଲା ପ୍ରଶାସନ ସହିତ ସ୍ଥାନୀୟ ସରପଞ୍ଚଙ୍କଠାରେ ନିଜ ଦାବି ଉପସ୍ଥାପନ କରିଛନ୍ତି। ଏଧାର ତ ଆମ ଧାରଣାରେ ଏ ବଜାର ନିଶ୍ଚୟ ଆଗକୁ ଅବ୍ୟାହତ ରଖିବ, କିନ୍ତୁ କୁନି ପ୍ରତିଭାମାନଙ୍କର ଆଜିର ଜୀବଜଗତ ପାଇଁ ଏବଂ ଏଇ ଯେଉଁ ସମାଜର ପାଇଁ ଯେଉଁ ଆବଶ୍ୟକତା ଅଛି ତାହାକୁ ଆମେ ଅନୁଭବ କଲୁ। ସେମାନଙ୍କର ଆବଶ୍ୟକ ନିଶ୍ଚିନ୍ତ ଆମ ପାଇଁ ଅଛି, ସେମାନଙ୍କର ପ୍ରତିଭା ଏ ସଂସାରରେ କେହି ବୁଝିପାରୁନାହାନ୍ତି, ତେଣୁ ଆମେ ଅନୁଭବ କରିଛୁ ଏ ଗଣେଶ ବଜାର ନିଶ୍ଚିତ ସେମାନଙ୍କର ପ୍ରତିଭା ବୁଝିପାରିଛି। ଗଣେଶ ବଜାର ପ୍ରତିବର୍ଷ ତ ଗଣେଶ ବଜାର ସେମିତି ହୁଏ, କିନ୍ତୁ ଏ ବର୍ଷ ଆମେ ନୂଆକରି ପ୍ରତିଭାକୁ ସମ୍ମାନ ଦେଇଛୁ ଓ ଏଥିରେ ସହଯୋଗ କରିଛନ୍ତି ଆମର MLA ବିଧାୟକ ଗଣେଶ ଜଗଦେବ ଏବଂ ଆମର ପୋଲିସ ପ୍ରଶାସନ ଏବଂ ବଜାରର ସମସ୍ତ ସଭ୍ୟମାନଙ୍କୁ ଆମେ ଆଜି ଏତେ ଦୂର ପାଇଯାଇଛୁ। ଭବିଷ୍ୟତରେ ଆହୁରି ଉନ୍ନତିତର କରିବାକୁ ଆମେ ଚେଷ୍ଟା କରୁଛୁ। ଏସବୁ ଶ୍ରେୟ ଆମ ବଜାର ସଂଘର ସମସ୍ତ କର୍ମକର୍ତ୍ତା ଆଉ ସର୍ବବିଘ୍ନ ବିନାଶକ ଗଣନାୟକଙ୍କ ନିର୍ଦ୍ଦେଶରେ ହିଁ ହେଇଛି। ଯାହା ହଉ, ମୁଁ ବହୁତ ଖୁସି ଯେ ମୋ ପରିଶ୍ରମର ସଠିକ୍ ମୂଲ୍ୟ ଏ ଗଣେଶ ବଜାର ବଣିକ ସଂଘ ଆଜି ଦେଇପାରିଛି, ତେଣୁକରି ମୁଁ ସେଥିପାଇଁ ଗର୍ବିତ ଏ ଗଣେଶ ବଜାର ବଣିକ ସଂଘ ତରଫରୁ। ମୁଁ ବହୁତ ଖୁସି ଅଛି, ମୁଁ ଯୁକ୍ତ ହୋଇ ବିଜ୍ଞାନ ରାଜସୁନାଖଳା କଲେଜରେ ପଢ଼ୁଥିଲି, ସେଠାରେ ମୁଁ ପ୍ରଥମ ଶ୍ରେଣୀରେ ନମ୍ବର ରଖିଥିବାରୁ ଆଜି ଗଣେଶ ବଜାର ବଣିକ ସଂଘ ତରଫରୁ ମୋତେ ଆଜି ସମ୍ବର୍ଦ୍ଧିତ କରାଯାଇଛି। ଏହି ସମ୍ବର୍ଦ୍ଧନା ଉତ୍ସବରେ ମୁଁ ଯୋଗ ଦେଇ ବହୁତ ଖୁସି ଅଛି। ଆମ ଭଳି ଗ୍ରାମାଞ୍ଚଳର ପ୍ରତିଭାମାନଙ୍କୁ ଆଣିକି ଏହି ଷ୍ଟେଜରେ ପ୍ରତିସ୍ଫୁରଣ କରିଥିବାରୁ ମୁଁ
ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। ମୁଁ ଜଣେ ଶିକ୍ଷୟିତ୍ରୀ ହେବାକୁ ଚାହୁଁଛି, ଯାହାଦ୍ୱାରା ମୁଁ କିଛି ପିଲାଙ୍କୁ ଜ୍ଞାନ ଦେଇପାରିବି। ଗଜପତି ଜିଲ୍ଲା ଅଡ଼ବା ଥାନା ବୁଢ଼ାଡିହ ଗ୍ରାମରେ ପାରିବାରିକ କଳହକୁ ନେଇ ସ୍ୱାମୀର ଟାଙ୍ଗିଆ ଚୋଟରେ ସ୍ତ୍ରୀର ମୃତ୍ୟୁ ଘଟିଛି। ମୃତକ ଜଣକ ହେଲେ ସସ୍ମିତା ମଣ୍ଡଳ। ସୂଚନା ପ୍ରକାରେ ବୁଢ଼ାଡିହ ଗ୍ରାମର ମିଠୁ ମଣ୍ଡଳ ପାଣିଗଣ୍ଡା ପଞ୍ଚାୟତ ଅନ୍ତର୍ଗତ ସୁନ୍ଦରଗଡ଼ ଗ୍ରାମର ସସ୍ମିତାଙ୍କୁ ଦୀର୍ଘ 2 ବର୍ଷ ଧରି ଭଲ ପାଉଥିଲେ। ମୋହନା ହିଲ୍ଟପ୍ କଲେଜରେ ପଢ଼ିବା ସମୟରେ ଉଭୟଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ ମଧ୍ୟ ରହିଥିଲା। ଗତ ଜୁନ୍ 2018 ସସ୍ମିତା ଗର୍ଭବତୀ ହୋଇଥିବା ଜଣାପଡ଼ିବା ପରେ ଉଭୟ ଗ୍ରାମ କମିଟିର ନିଷ୍ପତ୍ତି କ୍ରମେ ମିଟୁ ସସ୍ମିତାକୁ ବିବାହ କରିଥିଲେ। ବିବାହର କିଛି ଦିନ ପରେ ମିଟୁ ଗଞ୍ଜାମ ଜିଲ୍ଲା ରଞ୍ଜନାପଲ୍ଲୀ ଗ୍ରାମର ଜନନୀ ମଣ୍ଡଳ ନାମକ ଆଉ ଜଣେ ଯୁବତୀଙ୍କୁ ସ୍ତ୍ରୀର ପରିଚୟ ଦେଇ ନିଜ ଘରେ ରଖିଥିଲେ। ତେବେ ଏହି ସମୟରେ ସସ୍ମିତା ପ୍ରସବ ନିମନ୍ତେ ନିଜ ବାପଘର ଗ୍ରାମକୁ ଚାଲିଯାଇଥିଲେ। ତେବେ ଗତକାଲି ସସ୍ମିତାଙ୍କ ବାପା ପ୍ରଫୁଲ୍ଲ ସବର ଝିଅ ଏବଂ ତାର 2 ମାସର ପୁଅକୁ ଆଣି ମିଟୁର ବୁଢ଼ାଡିହ ସ୍ଥିତ ଘରେ ଛାଡ଼ିଥିଲେ। ଏହାପରେ ପ୍ରଫୁଲ୍ଲଙ୍କ ଉପସ୍ଥିତିରେ ମିଟୁ, ଜନନୀ ଏବଂ ସସ୍ମିତାଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। କ୍ରୋଧାନ୍ୱିତ ମିଟୁ ଉତ୍କ୍ଷିପ୍ତ ହୋଇ ଏକ ଟାଙ୍ଗିଆ ସାହାଯ୍ୟରେ ସସ୍ମିତାଙ୍କ ବେକରେ ଚୋଟ ପକାଇଥିଲେ। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଗ୍ରାମର ଜନସାଧାରଣ ଘଟଣା ସମ୍ପର୍କରେ ଜାଣିବା ପରେ ମିଟୁକୁ ସେହି ଘରେ ତାଲା ପକାଇ ବାନ୍ଧି ରଖିଥିଲେ। ମୃତ ସସ୍ମିତାଙ୍କ ବାପା ପ୍ରଫୁଲ୍ଲ ସବରଙ୍କ ଏତଲାକ୍ରମେ ଅଡ଼ବା ପୋଲିସ ମୋହନା ଭାରପ୍ରାପ୍ତ ତହସିଲଦାର ବଶୀଧର ଖୋସଲାଙ୍କ ଉପସ୍ଥିତିରେ ଗ୍ରାମରେ ପହଞ୍ଚି ହତ୍ୟାର ବ୍ୟବହୃତ ଟାଙ୍ଗିଆ ଜବତ କରିବା ସହ ଅଭିଯୁକ୍ତ ମିଟୁ ଗିରଫ କରିଛି। ମୃତଦେହ ବ୍ୟବଚ୍ଛେଦ ନିମନ୍ତେ ବ୍ରହ୍ମପୁର MKSG ମେଡିକାଲ ପଠାଯାଇଛି। ପୋଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ଏଧାର ତ ଆମ ଧାରଣାରେ ଏ ବଜାର ନିଶ୍ଚୟ ଆଗକୁ ଅବ୍ୟାହତ ରଖିବ, କିନ୍ତୁ କୁନି ପ୍ରତିଭାମାନଙ୍କର ଆଜିର ଜୀବଜଗତ ପାଇଁ ଏବଂ ଏଇ ଯେଉଁ ସମାଜର ପାଇଁ ଯେଉଁ ଆବଶ୍ୟକତା ଅଛି ତାହାକୁ ଆମେ ଅନୁଭବ କଲୁ। ସେମାନଙ୍କର ଆବଶ୍ୟକ ନିଶ୍ଚିନ୍ତ ଆମ ପାଇଁ ଅଛି। ସେମାନଙ୍କର ପ୍ରତିଭା ଏ ସଂସାରରେ କେହି ବୁଝିପାରୁନାହାନ୍ତି, ତେଣୁ ଆମେ ଅନୁଭବ କରିଛୁ ଏ ଗଣେଶ ବଜାର ନିଶ୍ଚିତ ସେମାନଙ୍କର ପ୍ରତିଭା ବୁଝିପାରିଛି। ଗଣେଶ ବଜାର ପ୍ରତିବର୍ଷ ତ ଗଣେଶ ପୂଜା ସେମିତି ହୁଏ, କିନ୍ତୁ ଏ ବର୍ଷ ଆମେ ନୂଆ ପ୍ରତିଭାକୁ ସମ୍ମାନ ଦେଇଛୁ ଓ ଏଥିରେ ସହଯୋଗ କରିଛନ୍ତି ଆମର MLA ବିଧାୟକ ଗଣେଶ ଜଗଦେବ ଏବଂ ଆମର ପୋଲିସ ପ୍ରଶାସନ ଏବଂ ବଜାର ସମସ୍ତ ସଭ୍ୟ ସମସ୍ତମାନଙ୍କୁ ଆମେ ଆଜି ଏତେ ଦୂର ପାଇଯାଇଛୁ। ଭବିଷ୍ୟତରେ ଆହୁରି ଉନ୍ନତିତର କରିବାକୁ ଆମେ ଚେଷ୍ଟା କରୁଛୁ। ଏସବୁ ଶ୍ରେୟ ଆମ ବଜାର ସଂଘର ସମସ୍ତ କର୍ମକର୍ତ୍ତା ଆଉ ସର୍ବବିଘ୍ନ ବିନାଶକ ଗଣନାୟକଙ୍କ ନିର୍ଦ୍ଦେଶରେ ହେଇଛି। ଯାହା ହଉ, ମୁଁ ବହୁତ ଖୁସି ଯେ ମୋ ପରିଶ୍ରମର ସଠିକ୍ ମୂଲ୍ୟ ଏ ଗଣେଶ ବଜାର ବଣିକ ସଂଘ ଆଜି ଦେଇପାରିଛି, ତେଣୁକରି ମୁଁ ସେଥିପାଇଁ ଗର୍ବିତ ଏ ଗଣେଶ ବଜାର ବଣିକ ସଂଘ ତରଫରୁ। ମୁଁ ବହୁତ ଖୁସି ଅଛି। ମୁଁ ଯୁକ୍ତ ହୋଇ ବିଜ୍ଞାନ ରାଜସୁନାଗଳ କଲେଜରେ ପଢ଼ୁଥିଲି। ସେଠାରେ ମୁଁ ପ୍ରଥମ ଶ୍ରେଣୀରେ ନମ୍ବର ରଖିଥିବାରୁ ଆଜି ଗଣେଶ ବଜାର ବଣିକ ସଂଘ ତରଫରୁ ମୋତେ ଆଜି ସମ୍ବର୍ଦ୍ଧିତ କରାଯାଇଛି। ଏହି ସମ୍ବର୍ଦ୍ଧନା ଉତ୍ସବରେ ମୁଁ ଯୋଗ ଦେଇ ବହୁତ ଖୁସି ଅଛି। ଆମ ଭଳି ଗ୍ରାମାଞ୍ଚଳର ପ୍ରତିଭାମାନଙ୍କୁ ଆଣିକି ଏହି ଷ୍ଟେଜରେ ପ୍ରତିସ୍ଫୁରଣ କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। ମୁଁ ଜଣେ ଶିକ୍ଷୟିତ୍ରୀ ହେବାକୁ ଚାହୁଁଛି, ଯାହାଦ୍ୱାରା ମୁଁ କିଛି ପିଲାଙ୍କୁ ଜ୍ଞାନ ଦେଇପାରିବି। ସଂସାରରେ ଏମିତି ଲୋକଙ୍କୁ ଭଗବାନ ଜନ୍ମ ଦିଅନ୍ତି, କାହାର ଆଖି ନାହିଁ ତ କାହାର ଗୋଡ଼ ନାହିଁ, ଆଉ କାହାର ହାତ ନାହିଁ। କିନ୍ତୁ ଆଜି ଏମିତି ଜଣେ ଶିଶୁଙ୍କୁ ଦେଖାଇବୁ, ଜନ୍ମ ପରଠାରୁ ସେ ଶିଶୁର ମଳଦ୍ୱାର ନାହିଁ, ଫଳରେ ଅପରେସନ୍ ପାଇଁ ପେଟ କାଟି କୋମଳମତୀ ଶିଶୁଟିର ପେଟରେ କୃତ୍ରିମ ମଳଦ୍ୱାର କରାଯାଇଛି। ଦେଖିବା ଏହି ସ୍ପେଶାଲ ରିପୋର୍ଟରୁ। ଗଜପତି ଜିଲ୍ଲା ମୋହନା ବ୍ଲକ ପି ଗୋବିନ୍ଦପୁରର କବିରାଜ ଗୌଡ଼ ଏକ ଛୋଟିଆ ଜଳଖିଆ ଦୋକାନ କରି ନିଜର ତେଲ ଲୁଣର ସଂସାର ଚଳାଇଛନ୍ତି। ପରିବାର କହିଲେ ସ୍ତ୍ରୀ ସସ୍ମିତା ଗୌଡ଼ ଏବଂ 2 ପୁଅ। ତେବେ 2016 ମସିହା ମାର୍ଚ୍ଚ ମାସ 16 ତାରିଖ ତାଙ୍କ ପରିବାର ପାଇଁ ଆଣିଦେଲା ଏକ ଦୁଃଖମୟ ଅଧ୍ୟାୟ। ସେହିଦିନ ଜନ୍ମ ହୋଇଥିଲା ସାନ ପୁଅ ଅଖିଳେଶ, ଏବଂ ଜନ୍ମ ହେବା ପରେ ଜଣାପଡ଼ିଲା ଛୁଆଟିର ମଳଦ୍ୱାର ନାହିଁ। ବିଭିନ୍ନ ଡାକ୍ତରଙ୍କ ନିକଟରେ ଛୁଆଟିକୁ ଦେଖାଇବା ପରେ 2016 ମସିହା ଏପ୍ରିଲ ମାସରେ ପରିବାର ନିଷ୍ପତ୍ତି କ୍ରମେ ବ୍ରହ୍ମପୁର MKSG ମେଡିକାଲରେ ଅସ୍ତ୍ରୋପଚାର ହୋଇଥିଲା। ତେବେ ଅଖିଳେଶ ଛୋଟ ହୋଇଥିବା ଯୋଗୁଁ ତାର ପେଟ ନିକଟରେ ଅସ୍ତ୍ରୋପଚାର କରି ସର୍ଜରୀ ସାହାଯ୍ୟରେ ଏକ କୃତ୍ରିମ ମଳଦ୍ୱାର ସୃଷ୍ଟି କରାଯାଇଥିଲା। ବର୍ତ୍ତମାନ ଅଖିଳେଶର ବୟସ 3 ବର୍ଷ। ବୟସ ବଢ଼ିବା ସହିତ ତାର ଯନ୍ତ୍ରଣା ମଧ୍ୟ ବଢ଼ୁଛି, ଫଳରେ କୋମଳମତୀ ଶିଶୁଟି ଯନ୍ତ୍ରଣାରେ ଛଟପଟ ହୋଇ ଉଠୁଛି। ତାର ହୃଦୟ ବିଦାରକ କାନ୍ଦ ଦେଖିଲେ ଯେ କେହି ବି ଶିଶୁଟିର ଯନ୍ତ୍ରଣାକୁ ଅନୁଭବ କରିପାରିବେ। ପିଲାଟା ଜନ୍ମ ହେବା ପରଠାରୁ ଝାଡ଼ା ଦ୍ୱାର ନାହିଁ ବା ତାର ମଳ ଦ୍ୱାର ନାହିଁ। ଜନ୍ମ ହେବା ପରେ ବ୍ରହ୍ମପୁର ବଡ଼ ମେଡ଼ିକାଲ ନେଇକି ତାର ପେଟ ପଟେ ଅପରେସନ୍ କରାହେଲା।
ପ୍ରାୟ 2 ଲକ୍ଷ 1.5 ଲକ୍ଷ ଖଣ୍ଡେ ଖର୍ଚ୍ଚ ହେଲା। ଡକ୍ଟର କହିଲେ 10 କିଲୋ ଓଜନ ଆସିଲେ ଅପରେସନ୍ ହେବ ବୋଲି କହିଛନ୍ତି। ବର୍ତ୍ତମାନ ନେଲେ 3-4 ଲକ୍ଷ ଖର୍ଚ୍ଚ ହେବ ବୋଲି କହୁଛନ୍ତି। ଆମ ଗରିବ ଲୋକ ଆଜ୍ଞା, ଆମ ପାଖରେ ଟଙ୍କା ନାହିଁ, ପିଲାର ଅପରେସନ୍ ହେଇପାରୁନି, ପିଲାଟା ବଡ଼ ହେଇଗଲାଣି, ଆଉ ତାର ସେବା କରିବାଟା ବହୁତ କଷ୍ଟ ହେଉଛି। ଆମ ଗରିବ ଲୋକ ଆଜ୍ଞା, ପିଲାର ଅପରେସନ୍ କ'ଣ ସରକାର ସାହାଯ୍ୟରେ ସାହାଯ୍ୟ କରିବେ ବୋଲି ଆମର ଅନୁରୋଧ। ଜନ୍ମ ହେବା ପରେ ମୁଁ ବ୍ରହ୍ମପୁର ନେଲି, ପିଲାର ଗୋଟେ ଝାଡ଼ା ରାସ୍ତା ନାହିଁ, ଝାଡ଼ା ରାସ୍ତା କଲି, କଲାପରେ ସେଠୁ ଗୋଟେ 15-20 ଦିନ ଖଣ୍ଡେ ରହିଲି, ରହିଲା ପରେ ଟ୍ରିଟମେଣ୍ଟ କଲି, ଆ ହାତରେ ତା ହାତରେ ପଇସା ଆଣିକି ଝଡ଼ି ବର୍ଷାରେ ଅବସ୍ଥା କହିବାକୁ କଷ୍ଟ ଲାଗୁଛି, କ'ଣ କରିବି ଆଜ୍ଞା। ଗରିବ ଲୋକ, ପଇସା କଥା ନାହିଁ, ଏମିତି ଅସୁବିଧା ମଧ୍ୟ, ପିଲାର ପରିସ୍ଥିତି ମଧ୍ୟ ଦେଖିପାରୁନି କେଉଁଠି ହେଲେ। ଇଣ୍ଡିଆ ଲୋକ କହୁଛନ୍ତି ନେଉନାହାନ୍ତି, ଲୋକ ଯେ କଲର୍ଟା ଦେଇଥିଲା 20,000 ଟଙ୍କା, 20,000 ଟଙ୍କା କ'ଣ ହେଇଗଲା କି ଆଜ୍ଞା? 2 ମାସର ଭିତରେ 36,000 ଟଙ୍କା ଖର୍ଚ୍ଚ ହେଲା, ଚେଉମା ସେବା କରିଥିଲା କଲର୍ଟରୁ କୁଆ କୁଇ କରିକି। ଆଗକୁ ଦାବି କରୁଛି ଲାଗେ, ମୋର ପିଲାର କିଛି ଟ୍ରିଟମେଣ୍ଟ ହେଇଗଲେ ମୁଁ ସେତିକି ଟିକେ ଦାବି କରୁଛି ଆଜ୍ଞା। ବର୍ତ୍ତମାନ ଡାକ୍ତର କହିଛନ୍ତି ଏବେ ଶିଶୁଟିର ମଳଦ୍ୱାର ଅପରେସନ୍ ହୋଇପାରିବ, କିନ୍ତୁ କବିରାଜ ଜଣେ ଗରିବ ଶ୍ରେଣୀର ଲୋକ ହୋଇଥିବାରୁ ଲକ୍ଷ ଲକ୍ଷ ଟଙ୍କା ଦେଇ ପୁଅର ଅପରେସନ୍ କରିବା ପାଇଁ ସକ୍ଷମ ନୁହନ୍ତି। ସାହାଯ୍ୟ ନିମନ୍ତେ ସେ ହେଡ୍‌ଲାଇନ୍ସ ଓଡ଼ିଶାର ସହାୟତା ଲୋଡ଼ିଥିଲେ। ଆମ ଟିମ୍ ସେଠାରେ ପହଞ୍ଚି ସେଠାକାର ସ୍ଥିତି ଦେଖିବା ସହ ଅଖିଳେଶର ଯନ୍ତ୍ରଣାକୁ ମଧ୍ୟ ଅନୁଭବ କରିଥିଲୁ। ପେଟ ପାଖରେ ଥିବା କୃତ୍ରିମ ମଳଦ୍ୱାର ପଟେ ଅଖିଳେଶ ଅଳ୍ପ ଅଳ୍ପ ମଳତ୍ୟାଗ କରୁଛନ୍ତି, ସମ୍ପୂର୍ଣ୍ଣ ମଳତ୍ୟାଗ କରିପାରୁନଥିବା ଯୋଗୁଁ ଯନ୍ତ୍ରଣାରେ ଛଟପଟ ହୋଇ କାନ୍ଦୁଛନ୍ତି। ଛୁଆଟିର ଆରୋଗ୍ୟ ନିମନ୍ତେ କବିରାଜ ବିଭିନ୍ନ ସରକାରୀ ବାବୁଙ୍କଠାରୁ ଆରମ୍ଭ କରି ଜନପ୍ରତିନିଧିଙ୍କ ପାଖରେ ଗୁହାରି କରିଛନ୍ତି, କିନ୍ତୁ କୌଣସି ସୁଫଳ ମିଳିପାରିନାହିଁ। ଗ୍ରାମବାସୀ ମଧ୍ୟ ଛୁଆଟିର ଆରୋଗ୍ୟ ନିମନ୍ତେ ମୁଖ୍ୟମନ୍ତ୍ରୀ ପାଣ୍ଠିରୁ ସହାୟତା ଯୋଗାଇ ଦେବା ପାଇଁ ଅନୁରୋଧ କରିଛନ୍ତି। ତେବେ ଏନେଇ ଆମେ ମୋହନା ବିଡ଼ିଓ ବଂଶୀଧର ଘୋଷାଲଙ୍କ ସହ ଆଲୋଚନା କରିଥିଲୁ। ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ଜିଲ୍ଲାପାଳଙ୍କ ସହ ସ୍ୱତନ୍ତ୍ର ଆଲୋଚନା କରି ଅସ୍ତ୍ରୋପଚାର ନିମନ୍ତେ ଆବଶ୍ୟକୀୟ ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତାର ସେ ଛୁଆଟା ଜନ୍ମ ହେଲା ଠୁଠୁ ତାର ମଳଦ୍ୱାର ରାସ୍ତା ଖୋଲିନି, ରାସ୍ତା ନାହିଁ, ତାକୁ ମେଡ଼ିକାଲ ବରହମପୁର ମେଡ଼ିକାଲ ନେଇଥିଲେ, ତାପରେ ତାର ଅପରେସନ୍ କରାହେଲା, ଗୋଟେ ସାଇଡ଼ର ଅପରେସନ୍ କରାହେଉଛି, ସାଇଡ଼ ପଟେଇକିରି ଝାଡ଼ା ବାହାରୁଛି, ପଇସା ପତ୍ର ନାହିଁ, ନିହାତି ଗରିବ ଲୋକଟା, ଆଉ ପିଲାଟା କାନ୍ଦି କାନ୍ଦି ରହୁଛି, ଏବେ ବର୍ତ୍ତମାନ ବଡ଼ ହୋଇଗଲାଣି, ଝାଡ଼ା ବସିବାରେ ବହୁତ ଅସୁବିଧା ହେଉଛି, ତେଣୁକରି ସରକାରୀ ସାହାଯ୍ୟ କି ଆମର କୌଣସି ସହୃଦୟ ବ୍ୟକ୍ତି ଟିକେ ଯଦି ସହଯୋଗ କରିବ ବୋଲେ ପିଲାଟା ବଞ୍ଚିଯାଇଥାନ୍ତା। 2-3 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି ଡାକ୍ତର ଫେରାଇ ଦେଇଛନ୍ତି ମେଡ଼ିକାଲରୁ। ହଁ, ଆମର ମୋହନା ପଞ୍ଚାୟତ ସମିତି ଅନ୍ତର୍ଗତ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତରେ ଜଣେ ବାଳକର, ଗୌଡ଼ ବୋଲି ଜଣେ ବାଳକର, ତାର ମଳଦ୍ୱାର ନାହିଁ, ତାକୁ ପିଓ ଠାରୁ ଏନକ୍ୱାରି କରି ଜଣାପଡ଼ିଲା ସେ ବହୁତ ଗରିବ ଅଛନ୍ତି ଏବଂ ତାଙ୍କର ଦେହ ବହୁତ ଅସୁସ୍ଥ ଅଛି। ଆମେ ଇମିଡ଼ିଏଟଲି ଆମର 24 ତାରିଖରେ ଜିଲ୍ଲାପାଳ ମହୋଦୟ ତାଙ୍କର ଗ୍ରିଭାନ୍ସ ସେଲ୍ ଏଠି ଆମର ପାନିଗଣ୍ଡା ପଞ୍ଚାୟତରେ ହେଉଛି, ସେଠି CDMO ଏବଂ ତାଙ୍କର ଡାକ୍ତର ବିଶେଷଜ୍ଞ ଆସିବେ, ସେଠି ଇମିଡ଼ିଏଟଲି ତାକୁ ଦେଖିକି ବରହମପୁରକୁ ଯଦି ସହାୟତା ହୋଇପାରିବ ତାକୁ ପଠାଇଦେବା, ପ୍ଲସ୍ ଆମେ ଯଥାସମ୍ଭବ ତାର ଚିକିତ୍ସା କରିବା ପାଇଁ ଆମେ ଜିଲ୍ଲାପାଳଙ୍କ ନିକଟରେ ଆମେ ସମସ୍ତେ ତାଙ୍କୁ ଅନୁରୋଧ କରିବା ଏବଂ ଡାକ୍ତରମାନଙ୍କ ପରାମର୍ଶରେ ତାର ରୋଗର ଚିକିତ୍ସା କରିବା ପାଇଁ ସମସ୍ତେ ଚେଷ୍ଟା କରିବା। ତେବେ ହେଡ଼ଲାଇନ୍ସ ଓଡ଼ିଶା ତରଫରୁ ଆଶୁ ଆରୋଗ୍ୟ କାମନା କରିବା ସହିତ ଯଦି କୌଣସି ସହୃଦୟ ବ୍ୟକ୍ତି ସାହାଯ୍ୟ କରିବାକୁ ଚାହାନ୍ତି ତେବେ ଆକାଉଣ୍ଟ ନମ୍ବର 9182809582928 RFC କୋଡ଼ 121115 ମୋହନା ଶାଖା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ସହାୟତା କରିବାକୁ ଅନୁରୋଧ କରିଛୁ। ଗଜପତି ଜିଲ୍ଲା ମୋହନାରୁ ଅଶ୍ୱିନ କୁମାର ପାତ୍ରଙ୍କ ରିପୋର୍ଟ, ହେଡ଼ଲାଇନ୍ସ ଓଡ଼ିଶା। ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ପକ୍ଷରୁ ଆଜି ପଞ୍ଚାୟତ ପଦଯାତ୍ରା ଢେଙ୍କିକୋଟ କଲେଜ ନିକଟରୁ ବାହାରି ଢେଙ୍କିକୋଟ ବଜାର ପରିକ୍ରମା କରିବା ସହ ବିଭିନ୍ନ ପଞ୍ଚାୟତରେ ପଦଯାତ୍ରା କରାଯାଇଛି। ବ୍ଲକଗ୍ରାଣ୍ଟ ଉଚ୍ଛେଦ ତଥା ସରକାରୀ ସର୍ତ୍ତାବଳୀ ସହ ପୁନଃ ଅନୁଦାନ ପ୍ରଦାନ, ଯୋଗ୍ୟ ବିବେଚିତ ସମସ୍ତ ବିଦ୍ୟାଳୟକୁ ଅନୁଦାନ ପ୍ରଦାନ, 2017 ଅନୁଦାନ ଆଇନଠାରୁ ସତ୍ୟପାଠ ପ୍ରତ୍ୟାହାର ଦାବି ନେଇ ରାଜଧାନୀରେ ବିକ୍ଷୋଭ ଓ ବ୍ଲକରେ ଧାରଣା ଦେବା ପରେ ଆଜି ପଞ୍ଚାୟତ ପଦଯାତ୍ରା କରିଛି ମିଳିତ ମଞ୍ଚ। ଆମର ଏକମାତ୍ର ଦାବି ଯେଉଁଟାକି ବ୍ଲକଗ୍ରାଣ୍ଟ ପ୍ରଥା ଉଚ୍ଛେଦ କରି ଚାକିରି ସର୍ତ୍ତାବଳୀ ସହ ପୂର୍ଣ୍ଣ ଅନୁଦାନ, ଯାହାକୁ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିସାରିଲା ପରେ ମଧ୍ୟ ଅଦ୍ୟାବଧି ଗୋଟିଏ ବର୍ଷ ବିତିବାକୁ ବସିଲାଣି, ମାତ୍ର ଆମମାନଙ୍କର ସେ ଅର୍ଥ କାର୍ଯ୍ୟକାରୀ ଆମେ ପାଇପାରିନାହୁଁ କି ତା ମଧ୍ୟ
କେଉଁ ସରକାରୀ ଅଧିକାରୀ ତାହାକୁ ଅଧା ବାଟରେ ଲୁଚାଇ ରଖିଛନ୍ତି ତାହା ମଧ୍ୟ ଆମେ ଜାଣିପାରୁନାହୁଁ। ଏହାର ପ୍ରତିବାଦରେ ସାରା ରାଜ୍ୟରେ ଆଜି 314 ବ୍ଲକରେ ଏହି ପ୍ରଥପ୍ରାନ୍ତ ସଭା କରି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତି କ'ଣ ପାଇଁ ଯେ ପ୍ରତାରଣାରେ ଆମ ପାଇଁ ଏବଂ ପ୍ରବଞ୍ଚନାରେ ପରିଣତ ହୋଇଛି ତାହାର ପ୍ରତିବାଦରେ ଆମେ ଏ ଜନସଚେତନତା ରାଲି କରୁଛୁ। ଆମର ଯେତେବେଳେ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହୋଇଛି ଆନ୍ଦୋଳନ ଚାଲୁ ରହିବ। ଆମର ଦାବି ହେଲା ପୂର୍ଣ୍ଣ ଅନୁଦାନ, ପେନ୍ସନ୍ ସହିତ ଚାକିରି ସର୍ତ୍ତାବଳୀ। 25 ବର୍ଷ ହେଲା, 28 ବର୍ଷ ହେଲା ଆମେ ଖଟିଖଟି ଆମେ ତାକୁ ଯାହାକୁ ଆଜି ହାସଲ କରିପାରୁନୁ ସେମିତି ଅନାହାରେ ରହୁଛୁ, ଅର୍ଦ୍ଧାହାରରେ ରହୁଛୁ। ଏ ଦାବି ସେତେବେଳେ ପର୍ଯ୍ୟନ୍ତ ଚାଲିବ, ଏ ଆନ୍ଦୋଳନ ସେତେବେଳେ ପର୍ଯ୍ୟନ୍ତ ଚାଲିବ ଯେତେବେଳେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି। ବିଧାୟକ ରବି ମହାପାତ୍ରଙ୍କ ବଦା ନେତା 5 ଜଣ ଦୂରାରୋଗ୍ୟ ରୋଗରେ ପୀଡ଼ିତ ରୋଗୀଙ୍କୁ କଲେ ସହାୟତା। ନୟାଗଡ଼ ଜିଲ୍ଲା ରଣପୁର ନିର୍ବାଚନ ମଣ୍ଡଳୀର 5 ଜଣ ଦୂରାରୋଗ୍ୟ ରୋଗୀଙ୍କୁ ଚିକିତ୍ସା ନିମନ୍ତେ ସହାୟତା ସ୍ୱରୂପ ସେମାନେ କିଭଳି ଭାବେ ନିଜର ନିରାକରଣ ଓ ସଠିକ୍ ରୂପେ ସମସ୍ତ ସ୍ୱାସ୍ଥ୍ୟ ସେବା ପାଇପାରିବେ ସେ ଦିଗରେ ଯତ୍ନବାନ ହେବା ସହ ସେମାନଙ୍କୁ ନିଜର ପ୍ରତ୍ୟେକ ତତ୍ତ୍ୱାବଧାନରେ ଚିକିତ୍ସା ନିମନ୍ତେ ଡାକ୍ତରଖାନାକୁ ପଠାଇଥିଲେ ଏବଂ ସେମାନେ ସଠିକ୍ ରୂପେ ଚିକିତ୍ସା ପାଇବା ସହ ଏବେ ସୁସ୍ଥ ଥିବା ଜଣାପଡ଼ିଛି। ଏମାନଙ୍କ ଭଳି ଅନେକ ଦୂରାରୋଗ୍ୟରେ ପୀଡ଼ିତ ଥିବା ଅନୁଭବ କରି ରଣପୁର କ୍ଷୁଦ୍ର ଜଳସେଚନ ଅଫିସ୍ଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ଆୟୋଜିତ ହୋଇଥିଲା। ଏଥିରେ ସମସ୍ତ ଦୂରାରୋଗର ପୀଡ଼ିତ ରୋଗୀଙ୍କ ନିମନ୍ତେ ସରକାର ସମସ୍ତ ସୁବିଧା କରିଛନ୍ତି, ମାତ୍ର ସଚେତନ ଅଭାବରୁ ରୋଗୀମାନେ ଘରୋଇ ଡାକ୍ତରଖାନାକୁ ଯାଇ ଅଯଥା ଖର୍ଚ୍ଚାନ୍ତ ହେଉଛନ୍ତି ବୋଲି ବିଧାୟକ ରବି ମହାପାତ୍ର କହିବା ସହ ଏ ଦିଗରେ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଗଣମାଧ୍ୟମର ସହଯୋଗ ଲୋଡ଼ିଥିଲେ। ଆଉ କିନ୍ତୁ ଟୁଲୁ ଭାଇନା ସାହାଯ୍ୟରେ ଆଉ ବିଧାୟକ ସାହାଯ୍ୟରେ ଏସବୁ ଆମେ ଉପକୃତ ହେଇଛୁ। ଅପରେସନ୍ ଇଏରୁ ହେଇକି ଆସିଛୁ ଆଜ୍ଞା। ଇଏ ଆମେ କଳିଙ୍ଗରେ ହେଇଛୁ। ଏ ରୋଗ ଆମକୁ ବର୍ତ୍ତମାନ ମାନେ 3-4 ବର୍ଷ ହେଇଯାଇଥିଲା, ତେଣୁକରି ଏବେ ଅପରେସନ୍ ହେଇକି ଆସିଛୁ, ମାସେ ହେଇଛି, ଭଲ ଅଛି ଆଜ୍ଞା। ଆଡ଼ ପଇସା ପତ୍ର ଗରିବ ଲୋକ, ପଇସା ପତ୍ର ନଥିଲା, ଏମଏଲଙ୍କ ପାଖକୁ ଆସିଲି। ଏମଏଲ ବାବୁ ମୋତେ ବହୁତ ସାହାଯ୍ୟ କରିଛନ୍ତି, ତାଙ୍କ ସକାଶେ ମୁଁ ବର୍ତ୍ତମାନ ଚଳୁଛି, ଏବେ ଭଲ ଅଛି। ପଇସାପତ୍ର ଡାକ୍ତର ଚିକିତ୍ସା ଯେତେ ପଇସା ଖର୍ଚ୍ଚ ହେଲା ଏମଏଲ ବାବୁଙ୍କ ତରଫରୁ ମୋତେ ମିଳିଲା। ମୁଁ ତାଙ୍କୁ ଆଜ୍ଞାଙ୍କୁ ଧନ୍ୟବାଦ ଦେଉଛି ଆପଣଙ୍କୁ, ଏମଏଲ ବାବୁଙ୍କୁ, ତାଙ୍କ ସକାଶେ ମୋ ଜୀବନ ରହିଲା। ଆମ ଭଳି ଗ୍ରାମାଞ୍ଚଳର ପ୍ରତିଭାମାନଙ୍କୁ ଆଣିକି ଏହି ଷ୍ଟେଜରେ ପ୍ରତିସ୍ଫୁରଣ କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। ମୁଁ ଜଣେ ଶିକ୍ଷୟିତ୍ରୀ ହେବାକୁ ଚାହୁଁଛି, ଯାହାଦ୍ୱାରା ମୁଁ କିଛି ପିଲାଙ୍କୁ ଜ୍ଞାନ ଦେଇପାରିବି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସୁସ୍ଥ ଓଡ଼ିଶା ଚାହାନ୍ତି, ତେଣୁ ସମସ୍ତଙ୍କ ଯେଉଁମାନେ ଦୂରାରୋଗ୍ୟରେ ରୋଗୀ ପୀଡ଼ିତ ହେଉଛନ୍ତି ତାଙ୍କ ପାଇଁ OSTF ଓଡ଼ିଶା ଷ୍ଟେଟ୍ ଟ୍ରିଟମେଣ୍ଟ ଫଣ୍ଡ ମାଧ୍ୟମରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣାରେ ଚିକିତ୍ସା ସୁବିଧା ଯେଉଁ ସରକାର ଯୋଜନା କରିଛନ୍ତି, ସେ ଯୋଜନାରେ ଆମ ରଣପୁର ନିର୍ବାଚନ ମଣ୍ଡଳୀରେ। ବୁଲେଟିନ୍ରେ ସମୟ ଦେଇଛି ଗୋଟେ ବ୍ରେକ୍ ପରେ ଜାରି ରହିବ ଅନ୍ୟାନ୍ୟ ଖବର।